ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସତ କଥା ସେୟାର କରିବା ପାଇଁ ଆସିଛି। ସତ ଆଜ୍ଞା, ଘଟଣାଟି ଶୁଣିଲେ ଆପଣଙ୍କୁ ଲାଗିପାରେ ଯେ ଏଇଟା ଗୋଟେ ଗପ, କିନ୍ତୁ ଏହା ଗପ ହେଲେ ବି ସତ। ଯଦିଓ ଏଇ କଥାଟି ମୁଁ ଡାଇରେକ୍ଟ ଯେଉଁ ଲୋକଙ୍କ ସହିତ ଘଟିଛି ତାଙ୍କଠୁ ଶୁଣିନି, କିନ୍ତୁ ମୋ ସାନ ବାପାଙ୍କ ମାଧ୍ୟମରେ ମୁଁ ଘଟଣାଟି ଶୁଣିବାକୁ ପାଇଛି। ଆଉ ମୋତେ ତ ଅନୁପ୍ରାଣିତ କଲା ଘଟଣାଟି ଯେ ଉଦ୍ଭ୍ରାନ୍ତ ଯେଉଁମାନେ ବିପଥଗାମୀ ହେଇଯାଇଛନ୍ତି, ଯେଉଁ ଯୁବ ସମାଜ, ଯେଉଁମାନେ ଭାବନ୍ତି ଆମ ବିନା ଆଉ କିଛି କେହି କରିପାରିବେନି, ତାଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ବୋଲି ମୁଁ ମନେ କଲି। କୁହନ୍ତି ଆଜ୍ଞା, ଯଦି ତାଲାଟିଏ ଅଛି ତାହେଲେ ତାର ଚାବି ମଧ୍ୟ ଅଛି। ଯଦି ସମସ୍ୟା ଅଛି ତାହେଲେ ତାର ସମାଧାନ ବି ଅଛି। କିନ୍ତୁ ବେଳେବେଳେ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ରୋକଠୋକ ହେଇଯାଆନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଇମୋସନାଲ ଫୁଲ୍ ହେଇ ରହିବା ପାଇଁ କି ପସନ୍ଦ କରନ୍ତି। ତେଣୁ ଯେଉଁମାନେ ଏକଦମ ରୋକଠୋକ ଅଛନ୍ତି ସେମାନଙ୍କ ଭିତରେ ଯଦି କିଛି ଇମୋସନ୍ ରୁହନ୍ତା, ଆଉ ଯେଉଁମାନେ ଇମୋସନାଲ ଫୁଲ୍ ସେମାନେ ବି ବେଳେବେଳେ ଯଦି ପ୍ରତିବାଦ କରିବାର କ୍ଷମତା ରଖନ୍ତେ, ତାହେଲେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ଏମିତି ହେଇଯାନ୍ତା। ତେବେ ମୁଁ ଅଧିକା ଗପୁ ନାହିଁ, ମୁଁ ଆପଣଙ୍କୁ ସତ ଘଟଣାଟି କ'ଣ ଶୁଣଉଛି। ଯଦିଓ ମୁଁ ନାମ ଗୁଡ଼ିକ ସତ କହିବି ନାହିଁ, କାରଣ ମୁଁ ତ ଜାଣିନାହିଁ ସେ ବ୍ୟକ୍ତି ଜଣକ କିଏ, କିନ୍ତୁ ମୁଁ ସେ କ୍ୟାରେକ୍ଟରଙ୍କ ନାଁ ଛଦ୍ମନାମ ଦେଇ କହିବି। ତେବେ ଘଟଣାଟି ଆପଣମାନଙ୍କୁ କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୁଁ ଯାହା ଜାଣୁଛି, ମୋତେ ଯାହା ଭଲ ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଇଚ୍ଛୁକ। ଆଉ ଆଗରୁ ବି ତ କହିଛି, ଆପଣମାନେ ମୋ ପରିବାର, ଆପଣଙ୍କୁ ଛାଡ଼ିଲେ ଆଉ କିଏ ଅଛି? ତେଣୁ ମୋର ଏ କଥାଟି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଶୁଣିବେ ଆଉ ମତାମତରେ ଜଣେଇବେ ଯେ ସନ୍ତୋଷ ବାବୁ ଯାହା କଲେ ସେଇଟା ଠିକ୍ କଲେ ନା ଭୁଲ କଲେ। ଆଉ ପ୍ଲିଜ୍ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣମାନଙ୍କୁ ହୃଦୟରୁ ଅନେକ ଧନ୍ୟବାଦ। ପ୍ଲିଜ୍ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଆଉ ମୋ ପରିବାର ଲୋକଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ। ତେବେ ଏବେ ମୁଁ ଆପଣଙ୍କୁ ଘଟଣାଟି କ'ଣ କହିବାକୁ ଚାହୁଁଛି। ଭୁବନେଶ୍ୱରର କଥା। ଗୋଟେ ପରିବାର ଥିଲା। ପରିବାରରେ ଥିଲେ ବାପା, ମା, ପୁଅ ଏବଂ ବୋହୂ। ପୁଅକୁ ବିବାହ କରି ବୋହୂଟି ଆଣିଲେ ସନ୍ତୋଷ ବାବୁ। କିନ୍ତୁ ବୋହୂ ଆଣିବାର 1.5 ବର୍ଷ ପରେ ସନ୍ତୋଷ ବାବୁଙ୍କର ସ୍ତ୍ରୀ ଶାନ୍ତି ମ୍ୟାଡ଼ାମ ହାର୍ଟ ଆଟାକରେ ଚାଲିଗଲେ। କ'ଣ ହେଲା, କାହିଁକି ହାର୍ଟ ଆଟାକ୍ ହେଲା, ସେ କଥା କେହି ବୁଝିପାରିଲେନି। କିନ୍ତୁ ହଁ, ସନ୍ତୋଷ ବାବୁଙ୍କୁ ଲାଗେ ଯେ ଏମିତି କିଛି କଥା ଅଛି ଯାହା ଶାନ୍ତି ମ୍ୟାଡ଼ାମ ପ୍ରକାଶ କରିବାକୁ ଚାହିଁନାହାନ୍ତି, କାହାକୁ କହିବାକୁ ଚାହିଁନାହାନ୍ତି, ମନ ଭିତରେ ଚାପିକି ରଖିଛନ୍ତି। ଯେଉଁ କଥାକୁ ଭାବି ଭାବି ହୁଏତ ତାଙ୍କର ହାର୍ଟ ଆଟାକ୍ ହେଇଛି। କିନ୍ତୁ ଶାନ୍ତି ମ୍ୟାଡ଼ାମ ଚାଲିଗଲା ପରେ ପରିବାର ସେମିତି ଚାଲୁଥାଏ। ସନ୍ତୋଷ ବାବୁଙ୍କର ଅବସର ନେବା ସମୟ ଆସିଲା, ସେ ଅବସର ନେଲେ, ତାପରେ ଘରେ ରହିଲେ। ଅବସର ପରେ ତ ମଣିଷଟିଏ ଘରୋଇ ହିଁ ହେଇଯାଏ। କିନ୍ତୁ କିଛି ଦିନ ପରେ ତାଙ୍କର ପୁଅ ମୋକ୍ଷ ବାବୁ, ସନ୍ତୋଷ ବାବୁଙ୍କ ପୁଅ ମୋକ୍ଷ ବାବୁ, ସିଏ ଆସି ତାଙ୍କ ବାପାଙ୍କୁ କହିଲେ ଯେ ବାପା, ମୁଁ ଅଫିସ ଗଲା ପରେ ତୁମେ ଘରେ ରହୁଛ, ଆଉ ଯେହେତୁ ତୁମେ ଶ୍ୱଶୁର, ତୁମ ସହିତ ସାରା ଦିନ ଚଳିବା ପାଇଁ ମୋ ସ୍ତ୍ରୀକୁ ସଂକୋଚ ଲାଗୁଛି। ସେ କମ୍ଫର୍ଟ ଫିଲ୍ କରୁନି। ଯେହେତୁ ତୁମେ ଶ୍ୱଶୁର, ତାକୁ ଶାଢ଼ୀ ପିନ୍ଧି ରହିବାକୁ ପଡ଼ୁଛି। ଏବେ ଯେହେତୁ ବୋଉ ନାହିଁ, ଘରର ସବୁ କାମ ତାକୁ ଏକା କରିବାକୁ ପଡ଼ୁଛି। ତେଣୁ ଶାଢ଼ୀ ପିନ୍ଧି ସବୁ କାମ କରିବା ପାଇଁ ତାକୁ କଷ୍ଟ ହେଉଛି। ତାପରେ ବୋଉ ଥିଲା ଅଲଗା କଥା, ଗୋଟେ ବୋହୂ ଘରେ ଅଛି, ସାରା ଦିନ ତମେ ଘର ଭିତରେ ରହୁଛ, ଶ୍ୱଶୁର ବୋହୂ, ଏଇଟା ବାପା ତମକୁ ବି ଖରାପ ଲାଗିବା କଥା। ଏଇଟା ଗୋଟେ ସଂସ୍କାରର କଥା। ବୋହୂଟା ଘରେ ଚଳପ୍ରଚଳ କେମିତି ହବ, ଆରାମରେ କେମିତି ରହିବ? ତେଣୁ ମୁଁ ନିଷ୍ପତ୍ତି ନେଇଛି ବାପା, ଆମର ଯୋଉ ତଳେ ଆମେ ଗୋଟେ ସର୍ଭେଣ୍ଟ ରୁମ୍ କରିଥିଲେ, ଯୋଉଟାକି ଖାଲି ପଡ଼ିଛି, ଯଦି ତମେ ସେଠିକି ସିଫ୍ଟ ହେଇଯିବ ତାହେଲେ ଆଉ କିଛି ଅସୁବିଧା ନାହିଁ, ଏ ସମସ୍ୟାର ସମାଧାନ ହେଇଯିବ। ତେଣୁ ମୁଁ ତମର ସବୁ ସାମାନ ସେ ସର୍ଭେଣ୍ଟ ରୁମ୍କୁ ଟ୍ରାନ୍ସଫର କରିଦେଉଛି। ବାକି ତମେ ତ ରିଟାୟାର୍ଡ କଲଣି, ଖାଇବ ପିଇବ, ତମର ଯେତେବେଳେ ଯାହା ଦରକାର ମଗେଇଦେଲେ ତମ ପାଖରେ ପହଞ୍ଚିଯିବ। ସେତେବେଳେ ସନ୍ତୋଷ ବାବୁ କିଛି ନ କହି ମୁଖ୍ୟକୁ ଖାଲି ଚାହିଁ ରହିଲେ। କହିଲେ, ହଉ ରେ ବାପା, ଯାହା ତମମାନଙ୍କର ଖୁସି, ଯୋଉଥିରେ ତୋ ସ୍ତ୍ରୀର ଖୁସି, ଯୋଉଥିରେ ତୁ ଖୁସି, ମୁଁ ବି ଖୁସି, ହଉ। ତ ପୁଅ କ'ଣ କଲା, ନେକ୍ସଟ ସଣ୍ଡେ ସନ୍ତୋଷ ବାବୁଙ୍କର ସବୁ ଜିନିଷ ପତ୍ର, ଲୁଗାପଟା ସର୍ଭେଣ୍ଟ ରୁମ୍କୁ ଟ୍ରାନ୍ସଫର କରିଦେଲା। ଏମିତି 2-4 ମାସ ସେମାନେ ଚଳିଲେ। ତାପରେ ହଠାତ୍ ସନ୍ତୋଷ ବାବୁ ଦିନେ ପୁଅକୁ ଡାକି କହିଲେ, ବାପାରେ, ବିବାହ ପରେ ତମମାନେ କୁଆଡ଼େ ବୁଲିବାକୁ ଯାଇନ, ସ୍ତ୍ରୀ ବି ତୋର ସବୁବେଳେ ଘରେ ରହୁଛି। ତେଣୁ ଗୋଟେ କାମ କର, ମୁଁ ତମ ପାଇଁ ଟିକେଟ ନେଇ ଆସିଛି, ତମେ ବିଦେଶ ଯାଅ, ମାସେ ବୁଲି ଆସିବ। ତ ବିଦେଶ ଯିବା କଥା ଶୁଣି ମୁଖ୍ୟ ଖୁସି ହେଇଗଲା। ସିଏ ଯାଇକି ଏ କଥାଟା ତା ସ୍ତ୍ରୀକି ଯେତେବେଳେ ଜଣେଇଲା, ତା ସ୍ତ୍ରୀ ବି ବହୁତ ଖୁସି ହେଇଗଲା। ଆରେ ବା, ଶ୍ୱଶୁର ପଇସା ଦେବେ, ଶ୍ୱଶୁର ଟିକେଟ ଦେଇଛନ୍ତି, ଶ୍ୱଶୁର ମାସକର ପ୍ୟାକେଜ କରିଦେଇଛନ୍ତି, ବୁଲିବାକୁ କାହାକୁ ଭଲ ନ ଲାଗେ? ତାପରେ ଶ୍ୱଶୁର କିଏ, ବାପା କିଏ? ତ ମୁଖ୍ୟ ବାବୁ ଅଫିସରେ ଛୁଟି ଆପ୍ଲାଏ କରିଦେଲେ, ମାସେ ଛୁଟି ନେଇଗଲେ ଏବଂ ଯେହେତୁ 15 ଦିନ ପରେ ବିଦେଶ ଯିବେ, ସେଥିପାଇଁ କି ଡେଲି ସପିଂ ବି ଚାଲିଲା। ବିଦେଶ ଯିବେ ନା। ତାପରେ ସେ ଦିନ ଆସିଲା ଯୋଉଦିନ ସେମାନେ ବିଦେଶ ଗଲେ, ବୁଲାବୁଲି କରି ଆସିଲେ। ଆସିଲା ପରେ, ଫେରିଲା ପରେ ସେ ଯେତେବେଳେ ନିଜ ଘରକୁ ଗଲେ, ଦେଖିଲେ ଗୋଟେ ସିକ୍ୟୁରିଟି ଗାର୍ଡ ସେଠି ବସିଛି। ସିକ୍ୟୁରିଟି ଗାର୍ଡ ତାଙ୍କୁ ପଚାରିଲା, ଆଜ୍ଞା, ଆପଣ କିଏ? ନା, ଆପଣ କିଏ ମାନେ? ଏ ଘର ଆମର, ଏ ଘର ଆମର, ଆମେ ଏ ଘରର ମାଲିକ। ଆମେ ବିଦେଶ ଯାତ୍ରା କରିଥିଲୁ, ସନ୍ତୋଷ ବାବୁ ଯିଏ, ମୁଁ ତାଙ୍କ ପୁଅ। ତ ସିଏ କହିଲେ, ଆଜ୍ଞା, ଆପଣ ପୁରୁଣା ମାଲିକଙ୍କ କଥା କହୁଛନ୍ତି। ଏ ଘର 15 ଦିନ ତଳେ ବିକ୍ରି ହେଇସାରିଛି। ଏବେ ଏ ଘରର ନୂଆ ମାଲିକ ହେଉଛନ୍ତି ମୋ ମାଲିକ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଇଏ କ'ଣ ହେଇଛି? ଆମେ ଆସିଲା ବେଳକୁ ଘର ବିକ୍ରି ସରିଲାଣି। ଘରଟି କରିଥିଲେ ସନ୍ତୋଷ ବାବୁ, କିନ୍ତୁ ତାଙ୍କୁ ରଖାଗଲା ସର୍ଭେଣ୍ଟ କ୍ୱାର୍ଟରରେ। ଅତି ବୁଝେଇ ସୁଝେଇ ରଖାଗଲା ଆଜ୍ଞା। ପୁଅ ଆଉ ବୋହୂକୁ ବିଦେଶ ଯାତ୍ରାରେ ପଠେଇ ସନ୍ତୋଷ ବାବୁ ସେ ଘରଟିକୁ ବିକି ଦେଇଥିଲେ। 2 କୋଟିର ସମ୍ପତ୍ତିକୁ 1 କୋଟିରେ ବିକିଦେଲେ। ତାପରେ 30 ଲକ୍ଷ ଟଙ୍କା ଦେଇ ଗୋଟେ ଆପାର୍ଟମେଣ୍ଟରେ ସିଙ୍ଗଲ ବେଡରୁମର ଘରଟିଏ କିଣିଲେ। ପୁଅ ବୋହୂଙ୍କର ସବୁ ଜିନିଷ ପତ୍ର ଗୋଟେ ଭଡ଼ା ଘର ଦେଖି ସେଠିକି ସିଫ୍ଟ କରେଇଦେଲେ ଏବଂ ବର୍ଷକର ଭଡ଼ା ମଧ୍ୟ ଦେଇ ଦେଇଥିଲେ। ଯେତେବେଳେ ପୁଅ ଆସି ପହଞ୍ଚି ଏସବୁ କଥା ଶୁଣିଲା, ବାପାଙ୍କୁ ଫୋନ୍ କଲା। ବାପା ଆସି ପହଞ୍ଚିଲେ। ହଁ, କ'ଣ ହେଲା? ନା ଏ ନା ହଁ, ମୁଁ କରିଥିଲି ଘର, ମୁଁ ଘର କରିଥିଲି, କିନ୍ତୁ ମୁଁ ଉପଭୋଗ କରିପାରିଲିନି, ମୁଁ ରହିପାରିଲିନି। ମୋ ସ୍ତ୍ରୀ ଚିନ୍ତାରେ ଚାଲିଗଲା। ଯେହେତୁ ମୁଁ ରହିପାରିଲିନି ଏ ଘରେ, ତେଣୁ ମୁଁ ଶାନ୍ତି ପାଇଲିନି। ଯେଉଁ ସମ୍ପତ୍ତି କରି ମୁଁ ଶାନ୍ତି ପାଇଲିନି, ସେ ସମ୍ପତ୍ତି ମୁଁ ରଖିବି କାହିଁକି? ତେଣୁ ତାକୁ ବିକିଦେଲି। ତୁମମାନଙ୍କ ପାଇଁ ଭଡ଼ା ଘର ନେଇଯାଇଛି, ବର୍ଷକର ଭଡ଼ା ମଧ୍ୟ ଦେଇଦେଇଛି। ବର୍ତ୍ତମାନ ତୁ ତୋ ସ୍ତ୍ରୀକି ନେଇ ସେ ଘରେ ଶାନ୍ତିରେ ରହ। ଯେମିତି ତମର ଇଚ୍ଛା ସେମିତି ଚଳପ୍ରଚଳ ହୁଅ। ନିଜ ପାଇଁ ନିଜେ ରାସ୍ତା ତିଆରି କର, ନିଜ ପାଇଁ ନିୟମ ତିଆରି କର, ନିଜେ ଖୁସିରେ ରୁହ ଏବଂ ମୁଁ ବି ଖୁସିରେ ରହିବାକୁ ଚାହୁଁଛି, ତେଣୁ ମୋତେ ଖୁସିରେ ରହିବାକୁ ଦିଅ। ଏହା କହି ଭଡ଼ା ଘରର ଆଡ୍ରେସ୍ ଦେଇ ଆଉ ଭଡ଼ା ଘରର ଚାବି ପୁଅ ବୋହୂଙ୍କୁ ଧରେଇ ଦେଇ ସେଠୁ ଚାଲି ଆସିଲେ। ତ ଆପାର୍ଟମେଣ୍ଟରେ ଯେଉଁ ଘର ନେଇଥିଲେ ସନ୍ତୋଷ ବାବୁ, ସେଠି ତାଙ୍କର ନିଜର ସାହି ପଡ଼ିଶାଙ୍କ ସହିତ ମିଶି ଆରାମରେ ଦିନ କାଟିଲେ ଆଉ ପୁଅ ବୋହୂ ଗଲେ ଭଡ଼ା ଘରକୁ। ଆଜ୍ଞା, କାହାଣୀଟି ଥିଲା ଏତିକି। ତେବେ ମୁଁ ଜାଣିନି ଆପଣମାନଙ୍କୁ କାହାଣୀ କେମିତି ଲାଗିଲା। ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଏମିତି ହବା ଉଚିତ। ଯୋଉ ବାପା ମା ତମକୁ ଚାଲି ଶିଖେଇଲେ, ଯୋଉ ବାପା ମା ତମକୁ କଥା କହି ଶିଖେଇଲେ, ଯୋଉ ବାପା ମା ତମର ସବୁ ଅଳି ଅର୍ଦ୍ଦଳି ସହିଲେ, ଆଜି ସେଇ ବାପା ମା ଅଡୁଆ ଲାଗିଲେ କେମିତି? ତେଣୁ ଆଜ୍ଞା, ସମସ୍ୟା ଯଦି ଉପୁଜିଛି, ତାର ସମାଧାନ ବି ଅଛି। ଆଉ ସନ୍ତୋଷ ବାବୁ ମୋ ମତରେ ଉଚିତ ସମାଧାନ କଲେ। ଆଜ୍ଞା, କଥାରେ ନାହିଁ, ପୁଅ ଯଦି ଯୋଗ୍ୟର ହବ ତାହେଲେ ଧନ କାହିଁ ପାଇଁ ସଞ୍ଚିବ? ପୁଅ ଯଦି ଅଯୋଗ୍ୟ ହବ ତାହେଲେ ଧନ କାହିଁ ପାଇଁ ସଞ୍ଚିବ? ପ୍ରତ୍ୟେକ ମଣିଷଙ୍କର ହାତ ଗୋଡ଼ ଅଛି, ବୁଦ୍ଧି ବିବେକ ଅଛି। ଯଦି ନିଜ ଇଚ୍ଛାରେ ଚଳିବାକୁ ଚାହୁଁଛ, ତାହେଲେ କାହା ଉପରେ ଭରସା କରନି, ଅନ୍ୟର ଧନକୁ ଲୋଭ କରନି। ସିଏ ତମକୁ ଅଏସ ଦେବେ, ତମେ ଅଏସ କରିବ ନା। ନିଜ ବାଟ ନିଜେ ଗଢ଼, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜେ ଅନ୍ୟମାନଙ୍କ ପାଇଁ ଆଦର୍ଶ ବନ, ତାପରେ ଅନ୍ୟକୁ କୁହ। ତେଣୁ କାହାଣୀଟି ସତ। ଆଉ ଏ ସତ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତରେ ନିଶ୍ଚୟ ଜଣେଇବେ। ହଁ, ଏ କଥାଟି କାହାକୁ ଭଲ ଲାଗିପାରେ, କାହାକୁ ଖରାପ ବି ଲାଗିପାରେ, କିନ୍ତୁ କାହା ମନରେ ଦୁଃଖ ଦେବା ମୋର ବ୍ୟକ୍ତିଗତ ଇଚ୍ଛା ନୁହେଁ। ମୁଁ ଯଦି କାହାକୁ ଖୁସି ଦେଇପାରୁନି, ତାହେଲେ ତାକୁ ଦୁଃଖ ଦେବି କାହିଁକି? ଏଇଟା ମୋ ନିୟମ। ମୁଁ ଯଦି କାହାର ଭଲ କରିପାରୁନି, ତାହେଲେ ତାର କ୍ଷତି କରିବି କାହିଁକି? ମୁଁ ଯଦି ଜଣକୁ ସମ୍ମାନ ଦେଇପାରୁନି, ତାହେଲେ ତାର ଅସମ୍ମାନ ବା କରିବି କାହିଁକି? ଏଇଟା ମୋର ବ୍ୟକ୍ତିଗତ ନୀତି, ଆକୁ ମୁଁ ମାନେ। କିନ୍ତୁ କାହାଣୀଟି ଯେହେତୁ ମୋ ମନକୁ ଛୁଇଁଲା, ଆପଣମାନେ ଜାଣିଛନ୍ତି କି ନାହିଁ, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, କାହିଁକି ନା ଆପଣମାନେ ହେଉଛନ୍ତି ମୋ ପରିବାର। ଏ କଳାକାର କୀର୍ତ୍ତି ମହାନ୍ତି ପରିବାରର ଆପଣମାନେ ବି ଜଣେ ଜଣେ ସଦସ୍ୟ। ତେଣୁ ମୁଁ ଭୁଲ ଭାବିଲି କି ଠିକ୍ ଭାବିଲି, ସେଇଟା ଆପଣମାନଙ୍କ ଠାରୁ ବି ତ ଜାଣିବି ନା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ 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 ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିନ୍ତ ଭାବରେ କରିବେ। ତେବେ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିପ୍ ୱାଚିଂ, କିପ୍ ଲଭିଂ। ଜୟ ଜଗନ୍ନାଥ।